ଆଖଡ଼ା ଲଗାବାର ନାଁ ନେ ଲକ୍ଷାଧିକ ଟଙ୍କା ଗାଏବ। ଗୁନ୍ଦୁଲିଆ ବନ ବିଭାଗ ବିରୋଧ ନେ ସାଂଘାତିକ ଅଭିଯୋଗ। ଗଛ ନାଇଁ ଥାଇ କି ଦେଖାରଖା ନାଁ ନେ ଖାଇଗଲେ ଲାଖ ଲାଖ ଟଙ୍କା। ସବୁ ଜାନିକି ଚୁପ ବନ ବିଭାଗ। ଟିକେ ଦେଖୁନି ଦୃଶ୍ୟକେ, ଚାରିଆଡ଼େ ଦେଖିଲେ ଖାଲି ପଡ଼ିଆ। କାଁ ଭାଁ କିଛି ଜାଗା ନେ ବାଉଁଶ ଗଛ ଦେଖାଯାଉଛେ, ନାଇଁ ହେଲେ ଆଇଁକି ଖାଲି ପଡ଼ିଆ ଦେଖାଯାଉଛେ। ବୌଦ୍ଧ ବନଖଣ୍ଡ ମନମୁଣ୍ଡା ରେଞ୍ଜ ଗୁନ୍ଦୁଲିଆ ସେକ୍ସନର ବନ ବିଭାଗ ଅଧିକାରୀଙ୍କ ନାଁ ନେଇଛେ ସାଂଘାତିକ ଅଭିଯୋଗ। ଗୁନ୍ଦୁଲିଆ ସେକ୍ସନ ଡିମ୍ରିଖୋଲ କାପାର୍ଟମେଣ୍ଟ 5 ନେ ବାଉଁଶ ଗଛ ନାଇଁ ଥାଇକି ବି ଦେଖାରଖା ନାଁ ଥି ଖର୍ଚ୍ଚାଇଛେ ଲକ୍ଷାଧିକ ଟଙ୍କା। କାଗଜ ପତ୍ର ନେ ମିଛ ବିଲ୍ କରିକି ଟଙ୍କା ଆତ୍ମସାତ କରାଯାଇଛେ। ଅଭିଯୋଗ ପରେ ବି ଛାନ୍ବି ନେଇ କରିକି ଚୁପ୍ ବସିଛନ୍ ବନ ବିଭାଗର ଉପରିସ୍ଥ ଅଧିକାରୀ। ଏଇଟା ତ ଲକ୍ଷାଧିକ ଟଙ୍କା ତ ଫରେଷ୍ଟ ବାଲେ ଖାଲି ଚାରା ପକାଇଦେଲେ, ଆର୍ ଚାରା ଅଧା ରୁଲେ ଅଧା ନାଇଁ, ଅଧା ଗଛ ଫିକେଇଦେଲେ ମରିମୁରା ଗଲା ବୋଇଲେ, ଆର୍ 15 ହେକ୍ଟର ଜାଗାରେ 15 ଏକର ନାଇଁ ଲଗେଇଥିବେ ଏମାନେ ଅଯଥାରେ। ଏମାନେ ଖାଲି ପଇସା ଖାଇବାର ଲାଗି ଫରେଷ୍ଟ ଡିପାର୍ଟମେଣ୍ଟ କାମ କରିକିନା, ଇନେ ଯଦି ବି ଗଛ ଲଗାଇଲେ ପାଣି ଦେବାର ବ୍ୟବସ୍ଥା ନାହିଁ, ପାଣି ନାଇଁ ଦେଲେ ଗଛ କେନେ ବଞ୍ଚିଲାଣି। ସେଥିପାଇଁ ଏମାନେ ବହୁତ ପଇସା ଖାଇବା ଲାଗି ଚକରନ ପଇସା ସବୁ ଚଲୁ କରିକି ଏଇଟା ଭିଜିଲାନ୍ସ ତନ୍ତ ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ବୁଝିପାରିଥା। 15 ଏକରରେ ଗଛ ଲଗାଇଛନ୍ ଆଜ୍ଞା, ଗଛ ଭଲସେ ରହିଲା ନାହିଁ, କେମିତି ପଇସା ଖାଇକରି ଆଜ୍ଞା ସବୁ ଇଏ କଲେ, ଆରୁ କିଛି କଲେ ନାହିଁ। ତାପରେ ବାଉଁଚ ସବୁ ମରିଗଲା, ଆରୁ ସବୁ ଏକର ଯାକ ସବୁ ଖାଲି ହେଇକରି ରହିଲା। ଫୁଲିଆ ପଇସା ଗଲା ଖାଇଛନ୍ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଫରେଷ୍ଟ ଲେଙ୍ଗର ସବୁ ଡିଓପ ସବୁ ପଇସା ପତ୍ର ସବୁ ଖାଇକରି। ଏବେ ଟିକେ ଇଆଡ଼େ ନଜର ଦେଉଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣଗିରି ସରଂଖୀ ଜଙ୍ଗଲର କାପାର୍ଟମେଣ୍ଟ 13। 2019-20 ମସିହାରେ 15 ହେକ୍ଟର ଜମିନେ 6000 ବାଉଁଶ ଗଛ ଲଗାଯାଇଥିଲା, ହେଲେ ଏବେ 6000 ରୁ 100ଟା ଗଛ ବି ନେଇ ବଚି। ଇନ ବି ମିଚ୍ କାଗଜପତ୍ର ଦେଖେଇକି ଖର୍ଚ୍ଚା କରାଯାଇଛେ ଲାଖ ଲାଖ ଟଙ୍କା। ନୂଆ ବନୀକରଣ ନାଁ ନେ ସବୁ ବଛର କୋଟି କୋଟି ଟଙ୍କା ଆଉଛେ, ହେଲେ ଟଙ୍କା କେତେ କାମେ ଲାଗୁଛେ ସେଟା ତ ଆପଣ ନିଜେ ଦେଖୁଛନ୍। ସିଆଡ଼େ ଏ ବାବଦ ନେ ପଚରାବାନୁ ଛାନବିନ ସରିଛେ। ସମ୍ପୃକ୍ତ ବନ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ବୌଦ୍ଧ ଜିଲ୍ଲା ବନଖଣ୍ଡ ଅଧିକାରୀ। 6000 ବାଉଁଶ ଗଛ ଲଗାଯାଇଥିଲା, ଆଜି 2022 ମାର୍ଚ୍ଚରେ ଦେଖିଲା ବେଳକୁ ସେ ଜାଗାରେ ବାଉଁଶ ଗଛ ନାହିଁ। ତ ଏତେ ପ୍ରକାର ଦୁର୍ନୀତି, ଜଙ୍ଗଲ ବିଭାଗ କ'ଣ କରୁଛି, କେମିତି ସେ ବାଉଁଶ ଗଛକୁ ମାନେ ବଞ୍ଚାଇ ପାରୁନାହିଁ, ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିଶ୍ଚିତ ଭାବରେ ଦରକାର, ଏବଂ ସେଥିରେ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ବାଉଁଶ ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କାର ଚଳୁ କରିଛି ବନ ବିଭାଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଗୁନ୍ଦୁଲିଆ ସେକ୍ସନର ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲରେ 15 ହେକ୍ଟର ଜଙ୍ଗଲରେ 6000 ଚାରା ରୋପଣ କରାଯାଇଥିଲା। ତ ଆପଣ ବାସ୍ତବ ଚିତ୍ର ଦେଖନ୍ତୁ କିଭଳି ଭାବରେ, ଗୋଟିଏ ମଧ୍ୟ ଏଠାରେ ନାହାନ୍ତି। ଯଦି ଦେଖିବା କାଁ ଭାଁ 1000 ଚାରା ବଞ୍ଚିଥିଲେ ତାହା ଦେଖିବାକୁ ମିଳିଛି, କିନ୍ତୁ ଏହାର ତଦନ୍ତ କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଯେଉଁମାନେ ଏହି କାମ କରିଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।